ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଆକ୍ରମଣ। ସୂଚନା ଅନୁଯାୟୀ ଗତକାଲି ରାତି 8ଟା ସମୟରେ ଦୈତାରୀ ନାୟକ ନାମକ ଜୈନିକ ବୃଦ୍ଧଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜ ଏକତାଳି ଗ୍ରାମ ନିକଟରେ ଜଙ୍ଗଲରୁ 22 ଗୋଟି ହାତୀପଲ ଗାଁ ମଧ୍ୟକୁ ପ୍ରବେଶ କରିଥିଲେ। ଏହା ଦେଖି ଦୈତାରୀ ଘରୁ ବାହାରକୁ ଯିବା ସମୟରେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ଏହା ଫଳରେ ନିକଟରେ ଥିବା ଏକ ମୁକୁଳା କୂଅରେ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ସ୍ଥାନ ଛାଡ଼ି ହାତୀପଲ ନ ଯିବାରୁ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ଦୈତାରୀଙ୍କୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲେ। ବହୁ ବିଳମ୍ବରେ କୂଅ ମଧ୍ୟରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ 108 ଯୋଗେ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୈତାରୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ବନ ବିଭାଗ ଏହାର ତୁରନ୍ତ ସମାଧାନ କରିବାକୁ ଦାବି ଜଣାଇଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।